ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆପଣ ଶୁଣିସାରିଥିବେ 5-10 ଲକ୍ଷ ଭିତରେ ପ୍ରବାସୀ ଓଡ଼ିଶା ଲୋକ କିମ୍ବା ଯିଏ ବି ଓଡ଼ିଶାର ଲୋକ ବାହାରେ ରହିଛନ୍ତି ସେମାନେ ଆସିବା ପାଇଁ ଚାହୁଁଛନ୍ତି। ଓଡ଼ିଶା ସରକାର ସେମାନଙ୍କ ପାଇଁ ପ୍ଲାନିଂ କରୁଛି, ଆଇଦର ବସ୍ରେ ଆଣିବ ନହେଲେ ଟ୍ରେନ୍ରେ ଆଣିବ, ପ୍ଲାନିଂ ଚାଲିଛି। ବଟ୍ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଚର୍ଚ୍ଚା କରିବି କି କିଛି ବି ହଉ, ଆସିଗଲା ପରେ ଆପଣ ବସ୍ରେ ହଉ ଟ୍ରେନ୍ରେ ହଉ, ପହଞ୍ଚିଗଲା ପରର ସିଚୁଏସନ୍ ଓଡ଼ିଶାରେ କ'ଣ ହେବ, କେମିତି ଭୟଙ୍କର ସିଚୁଏସନ୍ ଓଡ଼ିଶାରେ ସୃଷ୍ଟି ହେବ, ମୁଁ ସେଇ ଜିନିଷ କଥା କହିବି। ଯଦି ପୁରା ଓଡ଼ିଶା କଥା କହିବା, ଆମେ ଯଦି ଦେଖିବା କରୋନା ରୋଗୀ କଥା, ବହୁତ କମ୍ ଓଡ଼ିଶାରେ ଅଛନ୍ତି ଅଲଗା ଷ୍ଟେଟ୍ ଅପେକ୍ଷା। ତେଣୁ ଆପଣ ଏ ଜିନିଷ ଭାବନ୍ତୁ ନାହିଁ କି ଓଡ଼ିଶାରେ ଆମେ କରୋନା ପାଇଁ ପଳାଇଯିବା, ସେ ଜିନିଷ ବିଲକୁଲ ଭାବନ୍ତୁ ନାହିଁ। କାରଣ ଓଡ଼ିଶାରେ ହେଇନି ହେବ ସେଇଟା ଅଲଗା କଥା, ବାହାରେ ବି ବହୁତ ରାଜ୍ୟରେ ହେଇନି, ବଟ୍ ସେଇଠୁ ବି ଲୋକ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଇଥିପାଇଁ ଆସିବା ପାଇଁ ଚାହୁଁଛନ୍ତି, ଖାଦ୍ୟର ଅଭାବ ସେମାନେ କହୁଛନ୍ତି, କିମ୍ବା ତାଙ୍କର ଯେଉଁ ଇନକମ୍ ସୋର୍ସ ଥିଲା, ସେ ଯେଉଁଠି କାମ କରୁଥିଲେ, କମ୍ପାନୀ ହଉ, ଲେବର ହଉ, ଯେଉଁ କାମ ହଉ, ସେଇଠି ବନ୍ଦ ହେଇଯାଇଛି। ସେହି ଫଳରେ ସେ ବିକଳ ହେଇଯାଉଛନ୍ତି କେମିତି ଘରକୁ ଆସିବେ। ବଟ୍ ଘରକୁ ଆସିସାରିଲା ପରେ ନିଶ୍ଚିତ ଆପଣ ବି ଟେଲିଫୋନ୍ରେ ଏବେ କଥା ହେଉଥିବେ ଆପଣ ଘର ସହିତ, ଏମିତି ନାହିଁ କି ଫାନି ଭଳିଆ ସିଚୁଏସନ୍ ଆସିଯାଇଛି କି ମୋବାଇଲ ଲାଗୁନି କିଛି ନାହିଁ, ସେମିତି ନାହିଁ, ଆପଣ କଥା ହେଉଛନ୍ତି ଘର ସହିତ। ବଟ୍ ସବୁଠୁ ବଡ଼ କଥା ହେଉଛି ତ ଘରେ ଆସିଲା ପରେ ଘର ସଂସାରକୁ ଆପଣ ଦେଖିସାରିଲା ପରେ କରିବେ କ'ଣ, କେତେ ଦିନ, ସବୁଠୁ ବଡ଼ କଥା। ଯଦି ନରେଗା ଯେଉଁ ସ୍କିମ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ସେଇଟା କ'ଣ ହେଉଛି, ତାଦ୍ୱାରା ଆପଣ ଗାଡ଼ା ଖୋଲିପାରିବେ କିମ୍ବା ଅଲଗା ଜିନିଷ କିଛି ଲେବର କାମ କରିପାରିବେ। ବଟ୍ ସମସ୍ତଙ୍କ ଦ୍ୱାରା ସେହି କାମ ହେଇପାରିବ କି ନାହିଁ, ସେଇଟା ବଡ଼ କଥା। ମନେକର ଆପଣ ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ବଟ୍ ଓଡ଼ିଶା ଆସିଲା ପରେ ଆପଣ ହୋଟେଲ ଇଣ୍ଡଷ୍ଟ୍ରିରେ କେମିତି କ'ଣ କରିବେ। ଓଡ଼ିଶା ସରକାର ଚେଷ୍ଟା ନିଶ୍ଚିତ ଭାବରେ କରୁଛି କି କିଛି ଭାବରେ ନୂଆ ସେକ୍ଟର ତିଆରି କରିବ ଗାଁ ଗହଳିରେ, ଯେଉଁଟାକି କଲ୍ ସେଣ୍ଟର ହେଇଗଲା, ରିଟେଲ ଇଣ୍ଡଷ୍ଟ୍ରି ହେଇଗଲା, ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି ହେଇଗଲା, ଏହିସବୁରେ କେତେଟା ଜବ୍ ବାହାର କରିବା ପାଇଁ ଚେଷ୍ଟା କରୁଛି। ବଟ୍ ଯେଉଁ ବି 10-15 ଲକ୍ଷ ଲୋକ ପ୍ଲସ୍ ଓଡ଼ିଶାର ବାକି ଯେଉଁ ବହୁତ ସାରା ଲୋକ ଯିଏ ବି ଅଛନ୍ତି ଅନଏମ୍ପ୍ଲୟମେଣ୍ଟ, ବେରୋଜଗାର, ସେମାନେ ବି ଆପଣଙ୍କ ସହିତ ମିଶିଯିବେ। ତେଣୁ ଟୋଟାଲି 4-4.5 କୋଟି ପପୁଲେସନ୍ରୁ 50-60 ଲକ୍ଷ ପାଖାପାଖି ତୁରନ୍ତ ଯାହାକୁ କାମ ଦରକାର ତାଙ୍କୁ ଓଡ଼ିଶା ସରକାର ଏବେ ଚେଷ୍ଟା କରିବ। ବଟ୍ ଓଡ଼ିଶାର ଅର୍ଥନୀତି ଯଦି ଆମେ ଦେଖିବା, ବିଲକୁଲ ସେଇଭଳିଆ ସିଚୁଏସନ୍ର ନାହିଁ। ବାକି ଷ୍ଟେଟ୍ ହେଇଗଲା ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ, ଦିଲ୍ଲୀ କିମ୍ବା ଚେନ୍ନାଇ ଭଳିଆ ସିଚୁଏସନ୍ର ଓଡ଼ିଶା ନାହିଁ। କାରଣ ଯାହା ବି ନବୀନ ସରକାର ଆମେ କଥା କହିବା, 15 ବର୍ଷର ଶାସନକାଳ ଭିତରେ ଯାହା ବି ଡେଭଲପମେଣ୍ଟ ହେବା କଥା ଇଣ୍ଡଷ୍ଟ୍ରିରେ, ସେଇ ଜିନିଷ ହେଇନାହିଁ। ମୁଁ କେଉଁ ସରକାରକୁ ଆକ୍ଷେପ କରୁନାହିଁ, ବଟ୍ ରିଆଲିଟି କଥା କହୁଛି। ଯଦି ଆମେ ବେଙ୍ଗଲୋର କଥା କହିବା, ଚେନ୍ନାଇ କଥା କହିବା, ମହାରାଷ୍ଟ୍ର କଥା, ଗୁଜୁରାଟ, ସେହିସବୁ ତୁଳନାରେ ଓଡ଼ିଶା ବହୁତ ଡେଭଲପମେଣ୍ଟ କମ୍। ବଡ଼ କ୍ୱେଶ୍ଚିନ୍ ଉଠୁଛି, ଯଦି ନବୀନ ସରକାର ଇଏ ପ୍ଲାନିଂ କରୁଛନ୍ତି ଟ୍ରେନ୍ରେ ହଉ ବସ୍ରେ ହଉ ଏମାନଙ୍କୁ ନେଇ ଆସିବେ ଓଡ଼ିଶା, ଠିକ୍ ଅଛି, କାରଣ ଅଲଗା ଷ୍ଟେଟ୍ରେ ବି ସେମାନେ ଚାହୁଁଛନ୍ତି ଏମାନେ ପଳାଇଯାଆନ୍ତୁ, କିମ୍ବା ବିଭିନ୍ନ ପ୍ରକାର ଟର୍ଚର୍ ବି ତାଙ୍କୁ କରାହେଉଛି, ଖାଇବାକୁ ଦିଆହେଉନି କିମ୍ବା ପାଉନାହାନ୍ତି ଠିକ୍ଠାକ୍, ସେମାନେ ଡିଗ୍ନିଟିରେ ବଞ୍ଚୁନାହାନ୍ତି। ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସିଲା ପରେ ଏମାନଙ୍କୁ କେମିତି ଭାବରେ ନବୀନ ସରକାର ରଖିବେ। ଆଶା କରାଯାଉଛି ନବୀନ ସରକାର ଇଏ ବି ଦିନରାତି ମେହନତ କରୁଛନ୍ତି, ତାଙ୍କ ଯେଉଁ ପ୍ଲାନିଂ ଅଛି, ଟିମ୍ ଅଛି, ସେ କେମିତି ଲୋକମାନଙ୍କୁ ଆସିଲା ପରେ ଆଟ୍ଲିଷ୍ଟ 1 ବର୍ଷ ରହିବା ପାଇଁ ପ୍ଲାନିଂ ରହି ଲୋକମାନେ ଆସୁଛନ୍ତି। ତେଣୁ ସେ 1 ବର୍ଷ କେମିତି ଚଳିବେ, କେମିତି ଖାଇବେ, ସବୁଠୁ ବଡ଼ କଥା ଉଠା ହେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେବେ ପ୍ଲାନିଂ କରୁଛି ସମସ୍ତଙ୍କ ଆକାଉଣ୍ଟରେ ମାସକୁ ମାସ କିଛି କିଛି ପଇସା ଦେବା ପାଇଁ, ନହେଲେ ଇକୋନୋମି ବିଲକୁଲ ଭୟାବହ ସିଚୁଏସନ୍ରେ ପରିଣତ ହେବ, ଲୋକଙ୍କର ବିତ୍ତ କିଣିଆ ସିଚୁଏସନ୍ ବିଲକୁଲ କମିଯିବ, ଯାହାଫଳରେ କି ଇଣ୍ଡଷ୍ଟ୍ରି ପୁରା ବନ୍ଦ ହୋଇଯିବ, ଆହୁରି ଭୟାବହ ସୃଷ୍ଟି ହେବ। ତେଣୁ ଓଡ଼ିଶା ସରକାର ହଉ କିମ୍ବା ଭାରତ ସରକାର ହଉ, ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଭଲସେ ଭଲ ପ୍ଲାନ୍ ଆଣିବେ, ସମସ୍ତେ କିଛି ନହେଲେ ବି ଅଳ୍ପ କିଛି ସପ୍ତାହକୁ ହଉ ମାସକୁ ହଉ କାମ ପାଇପାରିବେ, ଯାହାଫଳରେ କି କିଛି ଇକୋନୋମି ଚାଲିବ, ଅଦରୱାଇଜ୍ ନହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ତ ଆପଣଙ୍କୁ ଗୋଟେ ଛୋଟିଆ କାମ ରହିବ, ତ ଆପଣଙ୍କ ନଜରରେ କ'ଣ କ'ଣ କାମ ଯଦି ଓଡ଼ିଶା ସରକାର ଆପଣଙ୍କ ପାଇଁ କରନ୍ତି, ତାହେଲେ ଆପଣ ସେଇଥିରେ ଇନଭଲ୍ଭମେଣ୍ଟ ହୋଇପାରିବେ, ସେଇ ଜିନିଷ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ତାହେଲେ କେଉଁ କେଉଁ କାମରେ ଆପଣ ଇନଭଲ୍ଭ ହୋଇପାରିବେ, ସରକାର ସେହି କାମ କରିବା ପାଇଁ ଆପଣ ଅନୁରୋଧ କରିପାରିବେ, କମେଣ୍ଟ ବକ୍ସରେ ଲେଖି ରଖୁଛି। ନମସ୍କାର, ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।